ଓଟେଟ୍ 2021 ପାଇଁ ପ୍ରସ୍ତୁତ ହେଉଥିବା ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ବଡ଼ ଖବର ଆସିଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଓଟେଟ୍ 2021ର ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 9 ତାରିଖରେ ହେବ ଓଟେଟ୍ ପରୀକ୍ଷା। ପେପର୍ 1 ଏବଂ ପେପର୍ 2 ଦୁଇଟି ଯାକ ପରୀକ୍ଷା ଏପ୍ରିଲ 9 ତାରିଖରେ ହେବ। ଓଟେଟ୍ ପେପର୍ 1 ସକାଳେ 8ଟାରୁ 10:30 ପର୍ଯ୍ୟନ୍ତ, ସେହିଭଳିଆ ଓଟେଟ୍ ପେପର୍ 2 12ଟାରୁ 2:30 ପର୍ଯ୍ୟନ୍ତ ହେବ। ଆପଣମାନେ ଜାଣିଥିବେ ଓଟେଟ୍ର ପରୀକ୍ଷାର ସମୟ ହେଉଛି 2 ଘଣ୍ଟା ଅଧେ। ଏଥର ପରୀକ୍ଷା ଅଫ୍ଲାଇନ୍ ମୋଡ଼୍ରେ ହେବ। ଗତଥର ଆପଣମାନେ ଜାଣିଥିବେ ଅନଲାଇନ୍ ମୋଡ଼୍ରେ ହୋଇଥିଲା, କିନ୍ତୁ ଏଥର ଅଫ୍ଲାଇନ୍ ମୋଡ଼୍ରେ ହେବ। କୋଭିଡ୍ ପରିସ୍ଥିତିରେ ହେଉଥିବା ଏହି ଓଟେଟ୍ ପରୀକ୍ଷା ସମୟରେ ଆପଣମାନେ ନିଶ୍ଚିତ ଭାବେ COVID-19 ଗାଇଡ଼ଲାଇନ୍ସ ପାଳନ କରିବେ। ଆପଣ ଯଦି ଓଟେଟ୍ରେ ପାସ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓ ଦେଖନ୍ତୁ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରାହୋଇଛି କିପରି ଓଟେଟ୍ରେ ଆପଣମାନେ ସଫଳତା ହାସଲ କରିବେ। ଆପଣମାନେ ନିଶ୍ଚିତ ସଫଳତା କରିବେ ବୋଲି ଆମେ ଆଶା କରୁଅଛୁ। ଧନ୍ୟବାଦ।